ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଆଜି ନୂଆଦିଲ୍ଲୀରେ ବସିବ ବୈଠକ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଭିନ୍ନ ରାଜ୍ୟରେ ଦଳର ସାଂଗଠନିକ ସ୍ଥିତି ନେଇ ହୋଇପାରେ ଆଲୋଚନା। ଫୋକସ୍ରେ 2024 ଲୋକସଭା ନିର୍ବାଚନ। ଆଜି ଶେଷ ହେଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଶେଷ ଦିନରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ବିଦାୟୀ ରାଷ୍ଟ୍ରପତି। ଆସନ୍ତାକାଲି ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ମେଘାଳୟ ମୁଖ୍ୟମନ୍ତ୍ରୀ କନ୍ରାଡ୍ ସାଙ୍ଗମାଙ୍କ ଅଧ୍ୟକ୍ଷତାରେ ଆଜି ବସିବ ଜିଏସ୍ଟି ବୈଠକ। ଅନ୍ଲାଇନ୍ ଗେମିଂ ଉପରେ ଜିଏସ୍ଟି ଆଦାୟ ଉପରେ ହେବ ଆଲୋଚନା। ଅଗଷ୍ଟ 10 ସୁଦ୍ଧା ଅନ୍ତିମ ରିପୋର୍ଟ ଦେବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିର୍ଦ୍ଦେଶ। ସକ୍ରିୟ ରହିଛି ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଗାମୀ 2 ଦିନ ଯାଏ ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ ଅଗଷ୍ଟ 5 ତାରିଖ ଯାଏ ପାଗ ରହିବ ଶୁଖିଲା। ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଦ୍ୱିତୀୟ ଦିନିକିଆ ଆଜିର ମ୍ୟାଚ୍ରେ ବିଜୟ ହାସଲ କରି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କ୍ରମାଗତ 7ଟି ଦିନିକିଆ ହାରି ଚାପରେ ୱେଷ୍ଟଇଣ୍ଡିଜ୍।